ସିନା ରଥ ଫେରନ୍ତୁ ମହାବୀର ସହସା ଅର୍ଜୁନ ର ପ୍ରଣାମ ସମ୍ଭବ ଯେ ପର୍ଯ୍ୟନ୍ତ ତାର ମରଣାସ୍ତ୍ର ତୁମେ ନ କରିଛ ହରଣ ଯେଉଁଦିନ ତୁମେ ହତ୍ୟା କରିବ ସେଇ ଋଷି ଜମଦିନି ତମର କଣ ଅଛି ତାହାର ଅଭିଜ୍ଞ ରହସ୍ୟ କଣ ଅଛି ତାହାର ଐଭେଦ୍ୟ ରହସ୍ୟ ନାରାୟଣ ନାରାୟଣ ବିଜୟୀ ସହସ୍ର ଅର୍ଜୁନ ସେଥିପାଇଁ ତ ଆସିଅଛି ତୁମରି ନିକଟେ ତାହା ତ ଶୁଣ ମନ ଦେଇ ତମର ରଖିଛି ବନର ଚଟିଆ ଚମଥକ୍ନି ତାର ମାରଣାସ୍ତ୍ରକୁ ରଖିଛି ତାହାର ନିକଟରେ ରଖିଛି ତାହାର ନିକଟେ ଗୋପନରେ ଆଉ ଆଜି ତାର ହେଉଛି ପିତୃଶ୍ରାଦ୍ଧ ଦିବସ ଆଉ ଏ ସମୟରେ ତୁମେ ସନ୍ନ୍ୟାସୀ ରୂପରେ ଯାଇ
গাছের উপরে সে প্রচন্ড চমৎকার তাঠারু কপটরে হরণ করিবি তার সেই দেবদত্ত।